ଆରେ ଛାଡ ୟାର, ଯେ ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅ। କାହିଁ ଏତେ ଚିନ୍ତା କରିବା ତାଙ୍କ ପାଇଁ? ଆମେ ଯଦି ତାଙ୍କୁ ଚିନ୍ତା କରିବା ନା ତ ଆମେ କେବେ ଖୁସିରେ ରହି ବି ପାରିବାନି। ହଁ ଗୋଟେ ଟାଇମରେ ଆମେ ବହୁତ ଭଲ ପାଉଥିଲେ, ଆଉ ଆଜିକା ଡେଟ୍ରେ ସେ ଆମକୁ ଛାଡ଼ି ଦେଇକି ଚାଲି ଯାଇଛନ୍ତି। ତ ବାସ୍ ସଇଲା ଭାଇ, ନିଜ ଲାଇଫକୁ ଦେଖ, ଆଉ ଆମେ କଣ କରୁଛେ କଣ ନାହିଁ ସବୁବେଳେ ଚିନ୍ତା କର, ଆଉ ମାଡ଼ି ଚାଲ ଭାଇ ଆଗକୁ। ଏଇ ଟାଇମ ଥରେ ଯୋଉ ପଳେଇବ ନା, ତ 5 ବର୍ଷ 6 ବର୍ଷ ପରେ ଥରେ ମନେ ପକେଇବାକୁ ଚେଷ୍ଟା କରିବ ଯେ ଏଇ ଟାଇମରେ ମୁଁ କଣ କରୁଥିଲି। ସେତେବେଳେ ଜାଣିପାରିବ ଯେ ମୁଁ ୟା ପାଇଁ କାନ୍ଦୁଥିଲି, ତା ପାଇଁ କାନ୍ଦୁଥିଲି, ଯେ ମୋର ଫିଲିଙ୍ଗସ୍ ହିଁ ବୁଝିପାରୁନି, ଯେ ମୋର କଦର ହିଁ କରିପାରୁନି। ତ ଏବେ ଟାଇମ ଅଛି ଭାଇ ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ। ଆଉ 3-4 ବର୍ଷ 5 ବର୍ଷ ଗଲା ପରେ ତମକୁ କେହି ପଚାରିବି ନାହିଁ କଣ କରୁଛ କଣ ନାହିଁ, ବୁଝିପାରୁଛ? ଯଦି ସିଏ ଆଜିକା ଡେଟ୍ରେ ସେ ତମକୁ ଛାଡ଼ିକି ଖୁସିରେ ରହିପାରୁଛନ୍ତି